ଯେ ବିଶିଷ୍ଟ ରାଜନୈତିଜ୍ଞ ତାଙ୍କର ଅଚାନକ ମୃତ୍ୟୁ ହେବ, ଯାହାଫଳରେ ଲୋକମାନେ ବିସ୍ମିତ ହୋଇଯିବେ। ନିଟ୍ ଆଣ୍ଡ କ୍ଲିନ୍ ଲେଖା ହେଇଛି। ଏବେ ବି ସେ ଲିଖିତ ମୋ ପାଖରେ ଅଛି। ଏ ଦେଖନ୍ତୁ, ଓଡ଼ିଶା ପାଇଁ ଲେଖା ହେଇଛି। କେତେ ପୃଷ୍ଠା? ଆପଣ ଦେଖନ୍ତୁ, 17 ପୃଷ୍ଠା। ଅସଲି ଖଡ଼ିରତ୍ନ ପଞ୍ଜିକାର 17 ପୃଷ୍ଠା, ସନ 2022, 2023, ଜାଣିବା ତଥ୍ୟ। ଓଡ଼ିଶା ପାଇଁ ଲେଖାଯାଇଛି। ଓଡ଼ିଶା ଲେଖା ହେଇଛି। ସରକାରୀ କର୍ମଚାରୀ, ଶିକ୍ଷା, ଆଇନ ତଥା ଛାତ୍ର ଆନ୍ଦୋଳନ ଦ୍ୱାରା ସରକାର ବିବ୍ରତ ହେବେ ଆଉ ହେଉଛନ୍ତି ମଧ୍ୟ ପିଲାମାନଙ୍କର। ଦେଖନ୍ତୁ, ତାପରେ ଆସିଗଲା, ପ୍ରଖ୍ୟାତ ରାଜନୈତିକ ତଥା ଜନପ୍ରିୟ ନେତାଙ୍କର ବିୟୋଗରେ ଜନସାଧାରଣମାନେ ଚିନ୍ତିତ ହେବେ ଏବଂ ବିସ୍ମିତ ହେବେ। ଜୟ ଜଗନ୍ନାଥ, ଜୟ ଭାସ୍କର, ଜୟ ମହାକାଳ। ମୁଁ ହେଉଛି ଆପଣଙ୍କର ପ୍ରିୟ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଓ ଧର୍ମଶାସ୍ତ୍ରାଚାର୍ଯ୍ୟ ପଣ୍ଡିତ ଶ୍ରୀ କୃଷ୍ଣବଲ୍ଲଭ ନାୟକ, କୁନା ଭାଇନା। ଆକ୍ଚୁଆଲି ସର୍ବପ୍ରଥମ ଏ ଅତିଥି ଚ୍ୟାନେଲକୁ ମୋର ଆନ୍ତରିକ ଧନ୍ୟବାଦ ଏବଂ ମୋର ଅତିଥି ଚ୍ୟାନେଲରେ ଏବଂ ଦର୍ଶକମାନେ ଅଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ସୁବିଧା ସହିତ ଶୁଭ ଆଶୀର୍ବାଦ। ଆପଣ କହିଲେ ଜ୍ୟୋତିଷ ଶାସ୍ତ୍ର କ'ଣ? ପ୍ରକୃତରେ ଆମେ ଯେତେବେଳେ ସନାତନୀ, ସେତେବେଳେ ଟାଇମ୍ରେ ଜ୍ୟୋତିଷ ଶାସ୍ତ୍ର ହେଉଛନ୍ତି ଆମର ମୁଖ୍ୟ ଅଙ୍ଗ, ଯାହାକୁ ଶାସ୍ତ୍ର ମତରେ କୁହାଯାଇଛି, ବେଦର ମୁଖ୍ୟ ଅଙ୍ଗ ହେଉଛନ୍ତି ଯେ ଚକ୍ଷୁ, ଆଉ ଯାହାର ଜ୍ୟୋତିଷଶାସ୍ତ୍ର ହେଉଛି ଯେ ଚକ୍ଷୁ ସଦୃଶ ଶାସ୍ତ୍ର ମଧ୍ୟରେ। ସେଥିପାଇଁ ବେଦର ମୁଖ୍ୟ ଅଙ୍ଗ ଚକ୍ଷୁ ବୋଲି ଯାହାକୁ କୁହାଯାଏ, ସେ ହେଉଛନ୍ତି ଜ୍ୟୋତିଷ ଶାସ୍ତ୍ର। ନିଶ୍ଚିତ ରୂପେ ଆବଶ୍ୟକତା ଅଛି। କାହିଁକି ନା ଜ୍ୟୋତିଷ ଶାସ୍ତ୍ରକୁ ତାକୁ ଆମେମାନେ ଲେଖିନାହୁଁ। ଆପଣଙ୍କର ଯୁଗ ଯୁଗ ଧରି ଯେତେବେଳେ 18 ଋଷି ମୁନିମାନଙ୍କର ଏ ଲିଖିତ, ସେମାନେ ପ୍ରବର୍ତ୍ତକ ଥିଲେ, ଯେଉଁମାନେ କି ମାନେ ସାରା ସମାଜର ମଙ୍ଗଳ ପାଇଁ ଏ ଜ୍ୟୋତିଷ ଶାସ୍ତ୍ର ସୃଷ୍ଟି କରିଥିଲେ। ସେମାନେ କହିଛନ୍ତି, ଆକ୍ଚୁଆଲି ଜ୍ୟୋତିଷ ଶାସ୍ତ୍ର ହେଉଛି ଏପରି ଶାସ୍ତ୍ର ଯେ କି ଏ ମାନବ ସମାଜଠୁ ନେଇକି ଏ ଆପଣ ଜୀବଜନ୍ତୁଙ୍କଠୁ ନେଇକି ଉଦ୍ଭିଦ ପର୍ଯ୍ୟନ୍ତ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଏ ଜ୍ୟୋତିଷ ଶାସ୍ତ୍ର ହେଉଛନ୍ତି ମୁଖ୍ୟ। ନିଶ୍ଚିତ ରୂପେ ଆବଶ୍ୟକତା ଅଛି। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଶାସ୍ତ୍ର ମତରେ ଏକ ବର୍ତ୍ତମାନ ଟାଇମ୍ରେ ଗୋଟେ ଝିଅ କି ଗୋଟେ ପୁଅ ଯିଏ ବି ହେଉ, ତାଙ୍କର ବିବାହ ହୋଇପାରୁନାହିଁ। ଧନ୍ୟ ତାଙ୍କର ଗୋଟେ ମଙ୍ଗଳ ଦୋଷ ଅଛି, ଉଚ୍ଚ ମଙ୍ଗଳ ଦୋଷ ଅଛି। ସେଥିପାଇଁ ଜ୍ୟୋତିଷ ଜ୍ୟୋତିର୍ବିଦ ମାନ ପାଖକୁ ନିଶ୍ଚିତ ରୂପେ ଯିବାକୁ ପଡ଼େ। ଲୋକମାନେ ଯେଉଁମାନେ ଆମର ବର୍ତ୍ତମାନ ଆସୁଛନ୍ତି, ଧର କ୍ଲାଇଣ୍ଟ ଯେଉଁମାନେ ଆସୁଛନ୍ତି, ସେମାନେ ଆମକୁ ପଚାରୁଛନ୍ତି ଯେ ଭାଇନା, ଯେ ଆକ୍ଚୁଆଲି ଆପଣ ଆମର ହରସ୍କୋପ୍ ଦେଖନ୍ତୁ ଯେ କ'ଣ ପ୍ରୋବ୍ଲେମ୍, କ'ଣ ନାହିଁ, ଯାହାଫଳରେ ମ୍ୟାରେଜ୍ ହେଇପାରୁନି। ଆମେ ସେତେବେଳେ ଟାଇମ୍ ଦେଖୁଛୁ, ଆକ୍ଚୁଆଲି ସେ ପିଲାର କ'ଣ ଅସୁବିଧା ହେଇଛି, କେଉଁ ଗ୍ରହ କେଉଁ ଅବସ୍ଥାରେ ଅଛନ୍ତି, କେଉଁ ଭାବରେ ଅଛନ୍ତି, ସେ ଜନ୍ମପତ୍ରିକା ପାଇଁ ସିଏ ଆକ୍ଚୁଆଲି କାରକ ନା ଅକାରକ ନା ସମଫଳଦାୟକ ନା ମାରକ ସେ ଗ୍ରହ, ତାଙ୍କ ସ୍ଥିତି ଦେଖୁଛୁ। ଯଦି ମଙ୍ଗଳ ଦୋଷ ଥାଏ କିମ୍ବା ଅନ୍ୟ କୌଣସି ବି ଦୋଷ ଥାଏ, ତାର ଆମେ ରେମେଡ଼ି, ଯାହାକୁ ପ୍ରତିକାର ବୋଲି କୁହନ୍ତି, ଆମେ ତାକୁ କରୁଛୁ। ଆଉ ମୋର ବ୍ୟକ୍ତିଗତ ମତାମତ, କାରଣ ଆମ ଜେନେରେସନ୍ ପଣ୍ଡିତ ଘର ଫ୍ୟାମିଲି, ଆମ ଜେଜେ ଯିଏ ସେ ପଣ୍ଡିତ ସ୍ୱର୍ଗତ ଦିବାକର ନାୟକ, ସେ ଖାନନଗର ହାଇସ୍କୁଲ ହେଡ଼ମାଷ୍ଟର ଥିଲେ। ଆଉ ତାଙ୍କ ପାଖରେ ମଧ୍ୟ ଓଡ଼ିଶାର ନାମୀ ଦାମୀ ଲୋକମାନେ ସବୁ ଆସନ୍ତି, ଯେମିତି ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ଏମାନେ ଆସନ୍ତି। ତାଙ୍କ ଅନ୍ତେ ଆମ ବାପା ଯିଏ, ଯେ ନନା ଯିଏ, ସେ ହେଉଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଅଦ୍ୱୈତ ପ୍ରସାଦ ନାୟକ। ସେ ହେଉଛନ୍ତି ଆଷ୍ଟ୍ରୋଲୋଜିରେ ଆମେରିକାରେ ମଧ୍ୟ ଯାଇକି ଆୱାର୍ଡ଼ ପାଇଛନ୍ତି। ନା, ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଆଉ ଆମର ବିଜ୍ଞାନ ନିଶ୍ଚିତ ରୂପେ ଦୁଇଟାକ ପରସ୍ପର ପରିପୂରକ ଆଉ ସତ୍ୟତା ମଧ୍ୟ ଦୁଇ ଜଣଙ୍କର ଅଛି, ନାହିଁ ବୋଲି କୁହାଯିବ ନାହିଁ। କାହିଁକି ନା ଋଷି ଗର୍ଗ, ପରାଶର, ବରାହମିହିର କି ଆପଣଙ୍କର ନାରଦ, ଏଇ ଯେଉଁ ମୁନିମାନେ ଥିଲେ, ଆଉ ବହୁତ ଜ୍ଞାନୀ ଗୁଣି ମୁନି ଅଛନ୍ତି, ସେମାନେ କେବେ ମିଥ୍ୟାଚାରୀ ନଥିଲେ, ମିଥ୍ୟା ନଥିଲେ। ଆଉ ବିଜ୍ଞାନ କଥା କହୁଛନ୍ତି, ବିଜ୍ଞାନକୁ ମଧ୍ୟ କେବେ ବି ମିଛ କହିହେବ ନାହିଁ। କାହିଁକି ନା ବିଜ୍ଞାନ ମାଧ୍ୟମରେ ବର୍ତ୍ତମାନ ସୃଷ୍ଟି ଚାଲିଛି। ବର୍ତ୍ତମାନ ଟାଇମ୍ରେ ଆମେ ଯେଉଁ ବର୍ତ୍ତମାନ ଟାଇମ୍ରେ ବସିକି ବର୍ତ୍ତମାନ ଟାଇମ୍ରେ ଡିସ୍କସନ୍ କରୁଛେ, ଇଏ ବି ଗୋଟେ ପ୍ରକାର ୱାନ୍ ଟାଇପ୍ ଅଫ୍ ସାଇନ୍ସ। ଆକୁ ଆମେ ତ ଗ୍ରହଣ କରିବା ନିଶ୍ଚିତ ରୂପେ। ଆଉ ଆପଣ ବି ଦେଖନ୍ତୁ ଯେ ପୂର୍ବ ଯୁଗରେ ଯୁଗ ଯୁଗ ଧରି ସେତେବେଳେ ମଧ୍ୟ ଏଇ ମାନେ ଆଷ୍ଟ୍ରୋ ସାଇନ୍ସ କି ଦୈବୀ ଶକ୍ତି, ଦୈବୀ କୃପା ଉପରେ ମଧ୍ୟ ଆମେ ଗ୍ରହଣ କରୁଥିଲେ ଆଉ କରୁଛୁ ମଧ୍ୟ ଏବେ। କାହିଁକି ନା ସେ ନଥିଲେ ଏ ସୃଷ୍ଟି ଚାଲନ୍ତା ନାହିଁ। ଏଇଟା ହେଉଛି ମୋର ବ୍ୟକ୍ତିଗତ ମତାମତ। ଦେଖନ୍ତୁ ଆଜ୍ଞା, ଜ୍ୟୋତିଷ ଶାସ୍ତ୍ର ଏକ ଅସାଧାରଣ ଶାସ୍ତ୍ର, ମାନେ ଯାହାକୁ ଯେଉଁ ଶାସ୍ତ୍ରକୁ ମାନେ ସାମୁଦ୍ରିକ ଶିକ୍ଷା ବୋଲି ଶାସ୍ତ୍ର ବୋଲି କୁହାଯାଇଛି। ମାନେ ଜ୍ୟୋତିଷ ଶାସ୍ତ୍ର କେବେ ହେଲେ ଅନ୍ତ ବି ନାହିଁ। କାହିଁକି ନା ବର୍ତ୍ତମାନ ଟାଇମ୍ ମୁଁ ମୋ କଥା କହୁଛି ଯେ ମୋ ଗୁରୁ ଯେ ପଣ୍ଡିତ ଆଶୁତୋଷ ନାୟକ ଏବଂ ମୋର ଆଉ ଜଣେ ଗୁରୁ ଯାହାକୁ ଆଶିଷ, ଯାହାକୁ କୁହନ୍ତି ଆଚାର୍ଯ୍ୟ ଆଶିଷ କୁମାର ନାୟକ, ଆଉ ଜଣେ ଗୁରୁ ପଣ୍ଡିତ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ, ଏ ତିନି ଜଣ ମୋତେ ଶିକ୍ଷା ଦେଉଛନ୍ତି। ଆଉ ତାଙ୍କଠାରୁ ମୁଁ ଯେତିକି ଶିକ୍ଷା ନେଇଛି ଆଉ ଗ୍ରହଣ କରିଛି, ଏବେ ମଧ୍ୟ ମୁଁ ତାଙ୍କଠାରୁ ଗ୍ରହଣ କରୁଛି। ସେମାନେ ମଧ୍ୟ ଯେତିକି କୁହନ୍ତି ଯେ ନାଇଁ, ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର କେବେ ହେଲେ ଅନ୍ତ ନଥାଏ କି ଆମେ ଶେଷ କରିପାରିବା ନାହିଁ। ଆଉ ଜ୍ୟୋତିଷ ଶାସ୍ତ୍ର କେବେ ହେଲେ ମାନେ ଶେଷ ନାହିଁ। ଯେତେ ଆପଣ ଶିକ୍ଷା ନେଉଥିବେ, ସେତେ ମଧ୍ୟ ଆଲୋଚନା ଚାଲିଥିବ, ଡିସ୍କସନ୍ ଚାଲିଥିବ, ତାର ଗୋଟେ ଲେଖା ପ୍ରତିକାର, ରେମିଡ଼ି ବାହାରୁଥିବ, ଏକ୍ସଟ୍ରା ବାହାରୁଥିବ। ଯେମିତି ଶାସ୍ତ୍ର ମତରେ 7 ଲକ୍ଷ ଦୋଷ ଯୋଗ ରହିଛି। ଆମେ 7 ଲକ୍ଷ ଦୋଷ ଯୋଗ ବିଷୟରେ ଆମେ କହିପାରିବା କି ନା? ସେତିକି ଜ୍ଞାନ ଆମର ହେଲାଣି? ବର୍ତ୍ତମାନ ଟାଇମ୍ରେ ଆମେ 300 400 ଯୋଗ ଦୋଷ ବିଷୟରେ ବି ମଧ୍ୟ ଜାଣିନାହୁଁ। ହେଲା, ସେଥିପାଇଁ ଯେଉଁଟା ମୁଖ୍ୟ ମୁଖ୍ୟ ଯୋଗ ରହିଲା, ଦୋଷ ରହିଲା, ଲୋକମାନଙ୍କର ଯେଉଁମାନେ ଙ୍କର ପ୍ରୋବ୍ଲେମ୍ ରହୁଛି, ତାର ଯେଉଁ ରିମେଡ଼ି ପାଇଁ, ଯେତିକି ପ୍ରତିକାର ପାଇଁ ଆମେ କହୁଛୁ ଆଉ ଲୋକମାନଙ୍କୁ ସୁଚାରୁ ରୂପେ କହୁଛୁ। ଦେଖନ୍ତୁ, ଋଷିମୁନିମାନେ ମଧ୍ୟ ଆଗରୁ କହିଥିଲେ ଯେ ଏଇ ରତ୍ନ, ଯାହାକୁ ଷ୍ଟୋନ୍ ବୋଲି କହୁ, ଜେମ୍ ଷ୍ଟୋନ୍ ବୋଲି ଆମେ କହୁଛେ, ରତ୍ନ ବିଷୟରେ ବି ଋଷିମୁନିମାନେ କହିଛନ୍ତି। ଆପଣ ଦେଖନ୍ତୁ, ଚେରମୂଳି ତାଙ୍କ ମଧ୍ୟରେ ମାନେ କହିଛନ୍ତି କେଉଁ ଗ୍ରହମାନଙ୍କ ପାଇଁ କେଉଁ ପ୍ରକାର ଚେରମୂଳି, ତାଙ୍କୁ କିପରି ବ୍ୟବହାର କରାଯାଏ। ତାପରେ ଆପଣ ଦେଖନ୍ତୁ, ଗ୍ରହମାନଙ୍କର ବୀଜ ମନ୍ତ୍ର ମଧ୍ୟ ପଠନ କରାଯାଏ। ଯେଉଁମାନଙ୍କର ଗ୍ରହମାନଙ୍କର ଅସୁବିଧା ଥାଏ, ଯେଉଁ ମହାଦଶା ପଡ଼ିଥାଏ କି ଅନ୍ତର୍ଦଶା ପଡ଼ିଥାଏ କି ଯାହା ବି ପଡ଼ିଥାଉ, ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଥାଏ, ତା ପାଇଁ ମନ୍ତ୍ର ଉଚ୍ଚାରଣ ମଧ୍ୟ କରାଯାଏ। ଆଉ ତାଙ୍କର ଇଷ୍ଟ ଦେବୀ ଯେଉଁମାନେ ଗ୍ରହମାନଙ୍କର ହେଲା, ତାଙ୍କୁ ମଧ୍ୟ ପୂଜନ କରାଯାଏ। ଦେଖନ୍ତୁ, ନିଶ୍ଚିତ ରୂପେ ଜ୍ୟୋତିଷ ଶାସ୍ତ୍ର ଗୋଟେ ସାଧାରଣ ଶାସ୍ତ୍ର ନୁହେଁ, ସେ ହେଉଛି ଅସାଧାରଣ ଶାସ୍ତ୍ର, ଯାହାକୁ ବେଦର ଚକ୍ଷୁ ବୋଲି ଆଖ୍ୟା କରାଯାଇଛି। ଆଉ ତାକୁ ଆମେ ମାନିବା ନିଶ୍ଚିତ ରୂପେ। କାରଣ ଦେଖନ୍ତୁ, ସନାତନ ଧର୍ମ ହିସାବରେ, ଆମେ ସନାତନ ଧର୍ମୀ ହିସାବରେ ଆମେ ଜ୍ୟୋତିଷ ଶାସ୍ତ୍ରକୁ ଗ୍ରହଣ କରିବା ନିଶ୍ଚିତ ରୂପେ ସତ୍ୟ। ଏବେ କଥା କହୁଛି, ଆମ ବାପାଙ୍କର ଏ 2 ବର୍ଷ ହେବ ଅନ୍ତ ହେଲା। ଜଷ୍ଟ 3 ବର୍ଷ ପୂର୍ବରୁ ଆପଣ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର, ଯେଉଁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ତାଙ୍କ ଯେଉଁ ମୁଖ୍ୟ ଯିଏ ଥିଲେ, ଯେ ମେନ୍ ଥିଲେ, ସିଏ ଆସିଥିଲେ ଆମ ଘରକୁ। ଆମକୁ ଆପଏଣ୍ଟମେଣ୍ଟ ନେଇକି ଆସିଥିଲେ, କାରଣ ସିଏ ବି ଜଣେ ସାଇଣ୍ଟିଷ୍ଟ, ସେ ଜଣେ ଜ୍ଞାନୀ, ଜଣେ ବିଦ୍ୱାନ ଜ୍ଞାନୀ। ଆଉ ସିଏ ମଧ୍ୟ ଆସିଥିଲେ। ସେମିତି ଯୁବପିଢ଼ି କଥା କହୁଛନ୍ତି, ନିଶ୍ଚିତ ରୂପେ ଯୁବପିଢ଼ି ମାନେ ଗ୍ରହଣ କରୁଛନ୍ତି ଜ୍ୟୋତିଷଶାସ୍ତ୍ରକୁ। କାରଣ ଜ୍ୟୋତିଷଶାସ୍ତ୍ର ଗ୍ରହଣ ନ କରିଥିଲେ ବର୍ତ୍ତମାନ ଏ ସମାଜ ବି ରୁହନ୍ତା ନାହିଁ। କାରଣ ଜ୍ୟୋତିଷଶାସ୍ତ୍ର ହେଉଛି ବେଦର ଚକ୍ଷୁ, ଯାହାକୁ ପଥଦର୍ଶକ, ଲୋକମାନଙ୍କର ମାର୍ଗଦର୍ଶକ ହେଉଛି ଜ୍ୟୋତିଷଶାସ୍ତ୍ର। ଆଉ ଆପଣମାନେ ସମସ୍ତଙ୍କୁ ମୋର ବ୍ୟକ୍ତିଗତ ଅନୁରୋଧ, ମୋ ଦର୍ଶକମାନଙ୍କୁ, ଯେ ଆପଣମାନେ ଜ୍ୟୋତିଷଶାସ୍ତ୍ରକୁ କେବେ ହେଲେ ଅବିଶ୍ୱାସ କରନ୍ତୁ ନାହିଁ। କାରଣ ଜ୍ୟୋତିଷଶାସ୍ତ୍ର ଗୋଟେ ହେଉଛି ସନାତନ ଧର୍ମର ମୁଖ୍ୟ ଶାସ୍ତ୍ର। ଯେମିତି ମାନେ ମଣିଷର, ଜୀବଜନ୍ତୁଙ୍କ ଦେହରେ ଚକ୍ଷୁ ନଥିଲେ, ଧର ଆମ ପାଖରେ ସବୁ ଅଛି, ହାତ ଗୋଡ଼ ସବୁ ଅଛି, ଯଦି ଆଖି ଆମର ନଥିବ, ଆମେ ଅନ୍ଧ ହେଇଯାଇଥିବା ଯେଉଁ କାଟାଗୋରୀ, ଆକ୍ଚୁଆଲି ଜ୍ୟୋତିଷଶାସ୍ତ୍ର ହେଉଛି ସେଇଆ। ଜ୍ୟୋତିଷଶାସ୍ତ୍ର ନଥିଲେ କେବେ ହେଲେ, ଦେଖନ୍ତୁ, ଆପଣ ଦେଖନ୍ତୁ, 5 ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ, 3 ବର୍ଷ ପୂର୍ବରୁ, 10 ବର୍ଷ ପରେ ମଧ୍ୟ ଆପଣ ଦେଖନ୍ତୁ, ସୂର୍ଯ୍ୟପରାଗ କେଉଁ ଦିନ ଲାଗିବ ଆମେ ଗଣନା କରି କହିଦେଇପାରିବୁ। କେଉଁଦିନ ଚନ୍ଦ୍ରଗ୍ରହଣ ହେବ, ତାକୁ ମଧ୍ୟ ଆମେ କହିଦେଇପାରିବୁ। ତାପରେ ଆପଣ ଦେଖନ୍ତୁ, ଶୁଭ ମୁହୂର୍ତ୍ତ ଆମେ ବି ନିର୍ଘଣ୍ଟ କରିକି ଦେଉଛୁ। ତାପରେ ଆଉ ଗୋଟେ କଥା ଆପଣ ମାନେ ମନେ ରଖନ୍ତୁ, ଏଇ ପୂର୍ବ ଏ ଯେଉଁ ଚଳିତ ବର୍ତ୍ତମାନ ଚାଲିଛି, ଆଉ ବର୍ତ୍ତମାନ ଟାଇମ୍ରେ ଅସଲି ଖଡ଼ିରତ୍ନ ପଞ୍ଜିକାରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଲେଖା ହେଇଛି, ଓଡ଼ିଶା ରାଜ୍ୟ ପାଇଁ ଏକ ବର୍ଷ ପୂର୍ବରୁ ପବ୍ଲିଶ ହେଇଛି ଯେ ବିଶିଷ୍ଟ ରାଜନୈତିଜ୍ଞ ତାଙ୍କର ଅଚାନକ ମୃତ୍ୟୁ ହେବ, ଯାହାଫଳରେ ଲୋକମାନେ ବିସ୍ମିତ ହୋଇଯିବେ। ନିଟ୍ ଆଣ୍ଡ କ୍ଲିନ୍ ଲେଖା ହେଇଛି। ଏବେ ବି ସେ ଲିଖିତ ମୋ ପାଖରେ ଅଛି। ସେଇଟା ହେଉଛି ଆମର ଅସଲି ଖଡ଼ିରତ୍ନ ପଞ୍ଜିକା, ଯେ ଗଣନାକାର ଯେଉଁମାନେ ବିଦ୍ୟ ବିଜ୍ଞାନ ମାନେ ବିଜ୍ଞ ଥିଲେ। ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ସେକେଣ୍ଡ। ଏଇ ବହିଟି ଦେଖନ୍ତୁ। ଏଇଟା ହେଉଛନ୍ତି, ଦେଖନ୍ତୁ, ଏଇଟା ହେଉଛନ୍ତି ଆପଣଙ୍କର ଅସଲି ଖଡ଼ିରତ୍ନ ପଞ୍ଜିକା। ଦେଖନ୍ତୁ, ଏଇଟା ହେଉଛି ଅସଲି ଖଡ଼ିରତ୍ନ ପଞ୍ଜିକା 2022 2023 ମସିହାର। ଦେଖନ୍ତୁ, ଆ ଦେହରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଲେଖା ହେଇଛି ଓଡ଼ିଶା ପାଇଁ। ଏ ଦେଖନ୍ତୁ, ଓଡ଼ିଶା ପାଇଁ ଲେଖା ହେଇଛି। କେତେ ପୃଷ୍ଠା? ଆପଣ ଦେଖନ୍ତୁ, 17 ପୃଷ୍ଠା। ଅସଲି ଖଡ଼ିରତ୍ନ ପଞ୍ଜିକାର 17 ପୃଷ୍ଠା, ସନ 2022 2023, ଜାଣିବା ତଥ୍ୟ ଓଡ଼ିଶା ପାଇଁ ଲେଖାଯାଇଛନ୍ତି। ଓଡ଼ିଶା ଲେଖା ହେଇଛି। ସରକାରୀ କର୍ମଚାରୀ, ଶିକ୍ଷା, ଆଇନ ତଥା ଛାତ୍ର ଆନ୍ଦୋଳନ ଦ୍ୱାରା ସରକାର ବିବ୍ରତ ହେବେ ଆଉ ହେଉଛନ୍ତି ମଧ୍ୟ ପିଲାମାନଙ୍କର। ଦେଖନ୍ତୁ, ତାପରେ ଆସିଗଲା, ପ୍ରଖ୍ୟାତ ରାଜନୈତିକ ତଥା ଜନପ୍ରିୟ ନେତାଙ୍କର ବିୟୋଗରେ ଜନସାଧାରଣମାନେ ଚିନ୍ତିତ ହେବେ ଏବଂ ବିସ୍ମିତ ହେବେ। ଏଇଟାକୁ ଆଜ୍ଞା ଏକ ବର୍ଷ ପୂର୍ବରୁ ଲେଖା ହେଇଛି। ଦେଖନ୍ତୁ, ଏବେ ନବ ଦାସଙ୍କର ଏକ୍ସପାୟାର୍ଡ ହେଲା। ସିଏ ବି ଆମର ନିଶ୍ଚିତ ରୂପେ ରାଜନୀତି କ୍ଷେତ୍ରରେ ତାଙ୍କର ପାରିଦର୍ଶିତା ଥିଲା, ତାଙ୍କ ରେପୁଟେସନ୍ ମଧ୍ୟ ଅଛି। ମଣିଷ ମାତ୍ରକେ ତ ସମସ୍ତଙ୍କର ଭୁଲ ଥାଏ, ଠିକ୍ ଥାଏ, ସେ ତ ଅଲଗା ପରେ ମ୍ୟାଟର। ସେ ଜଣେ କିନ୍ତୁ ବିଶିଷ୍ଟ ରାଜନୀତିଜ୍ଞ ଥିଲେ ଯେ ଓଡ଼ିଶାରୁ ଚାଲିଗଲେ। ସେଥିପାଇଁ ଆମ ଓଡ଼ିଶାବାସୀ ମଧ୍ୟ ନିଶ୍ଚିତ ରୂପେ ଦୁଃଖିତ ପ୍ରକାଶ କରିଥିଲେ।